ଥରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପ୍ରକାଶ ପାଇଥିବା 27 ଜଣ ଅର୍ଜୁନ ଆୱାର୍ଡଙ୍କ ମଧ୍ୟରେ ଦୂତି ଚାନ୍ଦଙ୍କ ନାମ ରହିଛି। ତେବେ ଆମ ସହିତ ଦୂତି ଚାନ୍ଦ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଦ ଅର୍ଗସ .in ସ୍ୱାଗତ କରୁଛି। ମ୍ୟାଡ଼ାମ କ'ଣ କହିବେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଯେଉଁ ପ୍ରକାଶ ପାଇଛି 27 ଜଣିଆ ଯେଉଁ ଆଥଲେଟ୍ଙ୍କ ନାମ ପ୍ରକାଶ ପାଇଛି, ସେ ମଧ୍ୟରେ ଆପଣଙ୍କ ନାଁ ରହିଛି, ଯେଉଁମାନେ କି ଆଗାମୀ ଦିନରେ ଅର୍ଜୁନ ଆୱାର୍ଡ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମେ କ'ଣ କହିବେ, କାହାକୁ କୃତଜ୍ଞତା ଜଣାଇବେ ଆପଣ ଯେଉଁ ଆୱାର୍ଡ ଅର୍ଜୁନ ଆୱାର୍ଡ ପୁରସ୍କାର ଯେଉଁ ପାଉଛନ୍ତି, ଏ ପଛରେ କାହାକୁ ଶ୍ରେୟ ଦେବେ? ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ କି 2020 ବର୍ଷର ଅର୍ଜୁନ ଆୱାର୍ଡ ମୋତେ ପୁରସ୍କାର ପ୍ରାପ୍ତ କରାଉଛନ୍ତି। ତା ସହିତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯିଏକି ମୋ ନାଁକୁ ସୁପାରିଶ କରିଥିଲେ। ତା ସହିତ ଆଥଲେଟ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଦେବି, ସେ ବି ମୋ ନାଁକୁ ମେନ୍ସନ୍ କରିଥିଲେ, ନୋମିନେସନ୍ କରିଥିଲେ ଅର୍ଜୁନ ଆୱାର୍ଡ ପାଇଁ। ତା ସହିତ ଆମର ଯେଉଁ କିଟ୍ର ପ୍ରତିଷ୍ଠା ଡକ୍ଟର ଅଚ୍ଛୁ ସାମସନ୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ସବୁ ପ୍ରକାର ସହଯୋଗ ମଧ୍ୟ କରିଥିଲେ। ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଏ ଆୱାର୍ଡଟା ଆଜି ମୁଁ ପାଇବାକୁ ଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଖାଲି ମୋତେ ନୁହେଁ, ମୋ ଭଳି ଅନେକ କ୍ରୀଡ଼ାବିତମାନଙ୍କୁ ମଧ୍ୟ ଏଇଟା ପ୍ରେରଣା ଦେବ, ଖାଲି ଓଡ଼ିଶାବାସୀଙ୍କୁ ବି ଏଇଟା ଗୋଟେ ପ୍ରାଉଡ଼୍ର ମୋମେଣ୍ଟ। ତା ସହିତ ମୁଁ ଧନ୍ୟବାଦ ଦେବି ମୋ ପରିବାର ଲୋକଙ୍କୁ, ଯିଏକି ମୋ ପରିବାର ଲୋକ ମୋ ଛୋଟବେଳୁ ଆଜି ମଧ୍ୟ ମୋ ସହିତ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗକୁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇପାରୁଛି। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଯାଜପୁରଠୁ ଆରମ୍ଭ କରିକି ଅର୍ଜୁନ ଆୱାର୍ଡ ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣିଟା ମ୍ୟାଡ଼ାମ କେତେ କଷ୍ଟଦାୟକ ଥିଲା? ଜର୍ଣ୍ଣି ତ ବହୁତ କଷ୍ଟ, ଆପଣ ଦେଖିଥିବେ ମୋ ଲାଇଫ୍ରେ ସବୁବେଳେ ବାଦ ବିବାଦ ରହୁଛି, ସବୁକିଛି ସାମ୍ନା କରିକି ମୁଁ ଗୋଟେ ପରେ ଗୋଟେ ସଫଳତା ପାଉଛି। ତା ସହିତ ଦେଶକୁ ରାଜ୍ୟ ଗୌରବ କରୁଛି, ଆଉ ଯଦି ସଂଘର୍ଷ କହିବି ମୋ ଲାଇଫ୍ରେ ସଂଘର୍ଷ କେବେ ବି ପଛ ହେଇନି, ସବୁବେଳେ ଆଗକୁ ଆଗକୁ ମୁଁ ସଂଘର୍ଷ କରିଆସିଛି। ଛୁଆବେଳେ ଯେତେବେଳେ ଦୌଡ଼ିବା ପାଇଁ ପଡ଼ିଆ ନଥିଲା, ଯେତେବେଳେ ନଦୀ ପାଖରେ ଦୌଡ଼ୁଥିଲି, ଖାଦ୍ୟ ନଥିଲା, ପଖାଳ ଭାତ ଆଳୁ ଚକଟା ଖାଉଥିଲି, ଆଉ ଯେତେବେଳେ ବଡ଼ ହେଲି ସେତେବେଳେ ବହୁତ ବଡ଼ ଇସ୍ୟୁ ବନେଇଲା ମୋ ଲାଇଫ୍କୁ ନେଇକି, ମୋ ପ୍ରୋବ୍ଲେମ୍କୁ ନେଇକି, ମୋର ପର୍ସନାଲ୍ ମ୍ୟାଟର୍କୁ ନେଇକି, ସବୁକିଛି ପଛରେ ପକାଇ ଆଜି ଗୋଟେ ପରେ ଗୋଟେ ସଫଳତା ପାଇକି ଦେଶ ଗର୍ବ, ସେଇଟା ମୋ ପାଇଁ ବହୁତ ଗର୍ବ କରୁଛି। ଗୋଟେ କଥା ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, ପ୍ରତ୍ୟେକ କ୍ରୀଡ଼ାବିତ ଜୀବନରେ ଆପଣ ଜାଣିଛନ୍ତି ଉତ୍ଥାନ ଅଛି ଏବଂ ପତନ ଅଛି, ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲିଥାଏ, ଆପଣମାନେ ଯେତେବେଳେ ସକ୍ସେସ୍ ପାଉନଥାନ୍ତି, ସେହି ସମୟରେ ଆପଣ କିଭଳି ଭାବେ ନିଜକୁ ମାନସିକ ପ୍ରସ୍ତୁତ କରିଥାନ୍ତି? ଦେଖନ୍ତୁ, ମୁଁ ଯଦି କହିବି କ୍ରୀଡ଼ା କ୍ଷେତ୍ରରେ ଦେଖେ, ମୁଁ କେବେ ବି ସଫଳତା ହରାଇନି, ସବୁବେଳେ ସଫଳତା ପାଇକି ଯେକୌଣସି କମ୍ପିଟିସନ୍ ଯାଇଛି କିଛି ନା କିଛି ମେଡ଼ାଲ୍ ଧରିକି ଆଇଛି, ଚାହେ ସେ ବ୍ରୋଞ୍ଜ ମେଡ଼ାଲ୍ ହେଉ ବା ସିଲଭର୍ ମେଡ଼ାଲ୍ ହେଉ କି ଗୋଲ୍ଡ ମେଡ଼ାଲ୍ ହେଉ। ଆଉ ଦୀର୍ଘ 2016 ମାସରୁ ଆଜି ମଧ୍ୟ ଦେଖିବା ସଫଳତା ହିସାବରେ ମୁଁ ଅନେକ ଜାଗାରେ ଅନେକ ସଫଳତା ପାଇଛି, ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ହେଉ ବା ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସ ହେଉ, ସାଉଥ୍ ଏସିଆନ୍ ଗେମ୍, ଏସିଆନ୍ ଚମ୍ପିୟନସିପ୍, ଏସିଆନ୍ ଗେମ୍, ୱାର୍ଲଡ ଚମ୍ପିୟନସିପ୍ ଗେମ୍, ସବୁ ପ୍ରତ୍ୟେକ ବଡ଼ ମେଗା କମ୍ପିଟିସନ୍ ମୁଁ ମେଡ଼ାଲ୍ ପାଇଛି। ତା ସହିତ ରିଅ ଅଲମ୍ପିକ୍ ମଧ୍ୟ ମୁଁ 36 ବର୍ଷ ପରେ ପିଟି ସତୀଙ୍କ ପରେ ମୁଁ ମଧ୍ୟ ପାର୍ଟିସିପେଟ୍ କରିଛି। ଆଉ ଖେଳ ଲାଇଫ୍ରେ ତ ଉତ୍ଥାନ ପତନ ଥାଏ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦେବି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ କୌଣସି ଇଞ୍ଜୁରିର ଶିକାର ହୋଇନାହିଁ, ଆଉ କୌଣସି କୁଚକିଟର ଲୋକମାନଙ୍କ ସହିତ ଶିକାର ହୋଇନାହିଁ, ଯାହାଫଳରେ ମୁଁ ଗୋଟେ ଆଜି ଗୋଟେ ଶପଥ ଦେଇ ଚାଲିଛି। ଆଉ ଗୋଟେ କଥା ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, ଆଗକୁ ଆସୁଛି ଯେଉଁ ଟୋକିଓ ଅଲମ୍ପିକ୍, ସେଥିପାଇଁ ଆପଣ କେତେ ପ୍ରସ୍ତୁତ ହେଉଛନ୍ତି ଏବଂ କିପରି ନିଜକୁ ପ୍ରସ୍ତୁତ କରୁଛନ୍ତି? ବର୍ତ୍ତମାନ ଯଦି ଦେଖିବା ଟୋକିଓ ଅଲମ୍ପିକ୍ ତ ଅଛି ଆହୁରି 6-7 ମାସ, ତା ପାଇଁ ତ ନିଜକୁ ମୁଁ ପ୍ରସ୍ତୁତ କରୁଛି। ଦେଖୁଥିବେ ଏବେ କରୋନା ଭାଇରସ୍ ପୁରା ଚାଲିଛି, ସାରା ଦୁନିଆ ବି ସଟ୍ଡାଉନ୍ ଲକ୍ଡାଉନ୍ରେ ରହୁଛି, ତା ପରିପ୍ରେକ୍ଷୀରେ ମଧ୍ୟ ମୁଁ ରିସ୍କ ନେଇକି ଏବେ କଳିଙ୍ଗ ଷ୍ଟାଡିୟମ୍ ଡେଲି ଆସୁଛି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆଶା ତ ରଖିଛି ଟୋକିଓ ଅଲମ୍ପିକ୍ ପାର୍ଟିସିପେଟ୍ କରିକି ଯୋଗଦାନ ଦେଇକି ଦେଶ ପାଇଁ ରାଜ୍ୟ ଗୌରବ ଆଣିବା ପାଇଁ, ସେଣିକି ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ ତ ସଫଳ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ, ସେ ମଧ୍ୟ ଏକ ପ୍ରକାର ଯେଉଁ କେନ୍ଦ୍ର ମନ୍ତ୍ରଣାଳୟ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ପୁରସ୍କାର ପାଇଁ ଘୋଷଣା କରାଯାଇଛି, ଅର୍ଜୁନ ପୁରସ୍କାର ପାଇଁ ଯେଉଁ 27 ଜଣ କ୍ରୀଡ଼ାବିତଙ୍କ ନାମ ଘୋଷଣା କରାଯାଇଛି, ସେଥିମଧ୍ୟରେ ତାଙ୍କର ନାମ ରହିଛି ଏବଂ ତା ସହିତ ସିଏ ମଧ୍ୟ ଏକ ପ୍ରକାର ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଦେଇଛନ୍ତି, କେନ୍ଦ୍ର କ୍ରୀଡ଼ା ବିଭାଗକୁ ମଧ୍ୟ ଏକ ପ୍ରକାର ସଫଳତାର ଶ୍ରେୟ ଦେଇଛନ୍ତି। ତା ସହିତ ଆଗାମୀ ଯେଉଁ ରହିଛି ଟୋକିଓ ଅଲମ୍ପିକ୍ ପାଇଁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ କରୁଛନ୍ତି, ତା ସହିତ ଏହି ଟୋକିଓ ଅଲମ୍ପିକ୍ରେ ମଧ୍ୟ ଏକ ପ୍ରକାର ପଦକ ଜିତିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରସାଦଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .in।